ଆପଣ ମାନଙ୍କ ପାଇଁ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟେ ଆସିଯାଇଛି। ଏଥିରେ ଆମେ ସବୁ ଡିଟେଲ୍ସରେ ବୁଝିବା, ଏହାର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ ପ୍ରୋସେସ୍ କ'ଣ ରହିଛି, ସାଲେରୀ କ'ଣ ରହିଛି, ସବୁ ଡିଟେଲ୍ସରେ ବୁଝିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ UBI, ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ଆପଣଙ୍କର 25 କୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି, ଏବଂ ଏଇଟା ଆପଣଙ୍କର 18 ଡିସେମ୍ବର 2021ରୁ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ଜାନୁଆରୀ 2022। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ କେଉଁଥିରେ ଆପଣଙ୍କର କେତେ କୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ସିନିୟର ମ୍ୟାନେଜର ଡିଜିଟାଲ ପାଇଁ ଗୋଟିଏ ପୋଷ୍ଟ, ମ୍ୟାନେଜର ଡିଜିଟାଲ ପାଇଁ ଗୋଟିଏ ପୋଷ୍ଟ, ମ୍ୟାନେଜର ଡାଟା ସାଇଣ୍ଟିଷ୍ଟ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଡାଟା ଆନାଲିଟିଷ୍ଟ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଷ୍ଟାଟିଷ୍ଟିଆନ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଡାଟାବେସ୍ ଆଡମିନିଷ୍ଟ୍ରେସନ ପାଇଁ ଗୋଟିଏ ପୋଷ୍ଟ, ସିନିୟର ମ୍ୟାନେଜର ଇକୋନୋମିଷ୍ଟ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଇକୋନୋମିଷ୍ଟ ପାଇଁ 2 କୋଟି ପୋଷ୍ଟ, ଏବଂ ସିନିୟର ମ୍ୟାନେଜର ଇଣ୍ଡଷ୍ଟ୍ରି ରିସର୍ଚ୍ଚ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଇଣ୍ଡଷ୍ଟ୍ରି ରିସର୍ଚ୍ଚ ପାଇଁ 2 କୋଟି ପୋଷ୍ଟ, ସିନିୟର ମ୍ୟାନେଜର FPI ପାଇଁ 2 କୋଟି ପୋଷ୍ଟ, ସିନିୟର ମ୍ୟାନେଜର ଡିଜିଟାଲ ଲିଡିଂ ଆଣ୍ଡ ଫିନ୍ଟେକ୍ ପାଇଁ 2 କୋଟି ପୋଷ୍ଟ, ମ୍ୟାନେଜର ଡିଜିଟାଲ ଲିଡିଂ ଏବଂ ଫିନ୍ଟେକ୍ ପାଇଁ 2 କୋଟି ପୋଷ୍ଟ। ଦେଖନ୍ତୁ ବହୁତ ଗୁଡ଼ାଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ରେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି? ଆପଣ ଯଦି ସିନିୟର ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, ବୟସ ଆପଣଙ୍କର 30ରୁ 40 ବର୍ଷ ମଧ୍ୟରେ ରହିଥିବା ଦରକାର। ଆପଣ ଯଦି ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ 25ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ଗୋଟିଏ ରିଟିନ୍ ଏକ୍ସାମ୍ ରହିବ, ତା'ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଏବଂ ସାଲେରୀ ପର୍ ମନ୍ଥ ଆପଣଙ୍କୁ 35,000 ଏବଂ ମ୍ୟାକ୍ସିମମ୍ 78,230 ଟଙ୍କା ମିଳିବ। ଏବଂ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣ ଯଦି ଜେନେରାଲ EWS କିମ୍ବା OBC କ୍ୟାଣ୍ଡିଡେଟ୍ ହୋଇଥାନ୍ତି ତାହେଲେ ଆପଣଙ୍କୁ 800 ଟଙ୍କା ଚାର୍ଜେସ୍ ଲାଗିବ। ସେହିପରି ଆପଣ ଯଦି SC ST PWD କ୍ୟାଣ୍ଡିଡେଟ୍ ହୋଇଥାନ୍ତି ତାହେଲେ ଆପଣଙ୍କୁ 150 ଟଙ୍କା ଚାର୍ଜେସ୍ ଲାଗିବ। ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ସ୍କାନ୍ କପି ଦରକାର ପଡ଼ିବ, ସବୁ ନୋଟିଫିକେସନ୍ରେ ଡିଟେଲ୍ସରେ ଦେଇଦେଇଛି। ତ ନୋଟିଫିକେସନ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ଡାଉନଲୋଡ଼୍ କରିକି ଆପଣ ଏହାକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଯଦି ବି କିଛି ଡାଉଟ୍ ରହିବ ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।